बंगोपसागर सृष्ट लघुचाप वेल मार्क लो प्रेशर एबे अवपातरे परिणत होइछे। 24 घंटा मध्ये एहा गभीर अवपातर रूप नै पारे। एहा उत्तर उत्तर पूर्व दिगरे गति करी ओडिसा उपकूल देई पश्चिमबंग बांग्लादेश उपकूल अतिक्रम करिवार संभावना रहिछि। एर प्रभाव रे आसंता 24 घंटा मध्ये राज्यर दक्षिण एवं उपकूलवर्ती 12टी जिल्लारे वर्षा लागि रहिपारे। राज्यर 16टी जिल्लाकु आंचलिक भुवनेश्वर पाणिपाक विज्ञान केन्द्र सतर्क सूचना देछि। ভদ্রক, বালেশ্বর, গঞ্জাম, গজপতি, মালকানগিরি, কোরাপুট, রায়গড়া, কটক, কেন্দ্রাপড়া, খোর্ধা, নয়াগড়, কন্ধমাল, অনুগুল, পুরী এবং জগৎসিংহপুর জেলায় প্রবলরু মধ্যম ধরনের বর্ষা হয়ে পারে। গঞ্জাম, পুরী, জগৎসিংহপুর, কেন্দ্রাপড়া, ভদ্রক এবং বালেশ্বর জেলাকু অরেঞ্জ ওয়ার্নিং জারি করা যাইছে। সেপরি অন্য 6টি জেলাকু ইয়েলো ওয়ার্নিং জারি করা যাইছে। এগুড়িক হল ময়ূরভঞ্জ, যাজপুর, ঢেঙ্কানাল, কটক, খোর্ধা এবং গজপতি জেলা। রাজ্য সরকার প্রাকৃতিক বিপর্যয়ের মোকাবিলা জেলা প্রশাসনক প্রস্তুত রহবা লাগে নির্দেশ দিয়েছেন। বর্ষা গতকাল অপরাহ্ন সময় আরম্ভ হয়ে আজ এবং আসন্তকালি প্রবল হয়ে পড়ে। তে তলিয়া অঞ্চলের বসবাস করুলে সতর্ক রুহতু বলে সূচনা দিয়া যাই। সেপরি পবনর বেগ ঘণ্টা পিছা 50 কিলোমিটর অধিক রহব বলে আশঙ্কা করা যাচ্ছে। তেমন মৎস্যজীবী সমুদ্র ভিতরকু নযা পরামর্শ দিয়া যাই। ଟ୍ୱିନ୍ ସିଟି ପାଇଁ ବର୍ଷା ଆଲର୍ଟ। ଦିନ 11:30 ପର୍ଯ୍ୟନ୍ତ ବର୍ଷା ସତର୍କତା ଜାରି କଲା ପାଣିପାଗ ବିଭାଗ। ଘଡ଼ଘଡ଼ି ବର୍ଷା ସହିତ 1-2 ସେଣ୍ଟିମିଟର ଏବଂ 2-3 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ସମ୍ଭାବନା। ତଳିଆ ଅଞ୍ଚଳର ପାଣି ଜମିପାରେ, ଏହା ସହିତ ରାସ୍ତା ଅଳ୍ପ ଦୃଶ୍ୟମାନ ହେବ। ଟ୍ରାଫିକ୍ ସମସ୍ୟା ସେଥିପାଇଁ ଉପୁଜିପାରେ। ଅତି ଆବଶ୍ୟକ ନଥିଲେ ଘରୁ ନ ବାହାରିବାକୁ ପରାମର୍ଶ ଦିଆଯାଇଛି। ରାସ୍ତାରେ ଯିବାବେଳେ ଖାଲ ଢିପ ଏବଂ ଖୋଲା ଥିବା ବିଦ୍ୟୁତ ତାରକୁ ଧ୍ୟାନରେ ରଖିଯିବାକୁ ପରାମର୍ଶ ଦିଆଯାଇଛି। ଅମିରଞ୍ଜନ ସିଂ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ଏବଂ ଅମିୟ, ଯେଉଁ କଥା କୁହାଯାଉଛି ପାଣିପାଗ କେନ୍ଦ୍ର ଯାହା କହୁଛି, ଯେହେତୁ ଅବପାତରେ ପରିଣତ ହୋଇଛି, ତେଣୁ ପୁଣି 24 ଘଣ୍ଟା ଭିତରେ ଗଭୀର ଅବପାତର ରୂପ ନେବ, ତେଣୁ ଯେଉଁଭଳି ତା'ର ପ୍ରଭାବରେ ଯେଉଁଭଳି ଭାବରେ ବର୍ଷା ଲାଗି ରହିଛି ଏବଂ ସ୍ପେଶିଆଲି ଯଦି କୁହାଯାଇପାରିବ ଟ୍ୱିନ୍ ସିଟି ପାଇଁ ଯେଉଁଭଳି ଭାବରେ ବର୍ଷା ଆଲର୍ଟ ଜାରି କରିଦିଆଯାଇଛି, ଖୁବ୍ ଜୋରରେ ବର୍ଷା ହୋଇପାରେ, କ'ଣ ଅଧିକ ସୂଚନା ଆପଣଙ୍କ ପାଖରେ ବର୍ତ୍ତମାନ ପାଇଁ? ଏଥିସାରେ ଆପଣ ନିଜେ ଦେଖିପାରୁଥିବେ ଯେ ବର୍ତ୍ତମାନ ଗୋଟେ ପ୍ରକାର ରାଜଧାନୀତ ବର୍ଷା ଆରମ୍ଭ ହୋଇଛି। ସକାଳୁ ଯଦି ଦେଖିବା ଲଗାଣ ବର୍ଷା ଆରମ୍ଭ ହୋଇସାରିଛି, ଯାହାକୁ ନଜର ରଖି 11:30 ପର୍ଯ୍ୟନ୍ତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଟ୍ୱିନ୍ ସିଟିକୁ ୱାର୍ଣ୍ଣିଂ ଜାରି କରାଯାଇଛି। ଖାସ କରି ଯଦି ଆବଶ୍ୟକ ନାହିଁ ତାହେଲେ ଘରୁ ନ ବାହାରିବାକୁ ପରାମର୍ଶ ଦେଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆପଣ ଜାଣିଛନ୍ତି ଯେହେତୁ ବର୍ତ୍ତମାନ ଆକାଶ ମେଘାଛନ୍ନ ରହିଛି, ଅର୍ଥାତ୍ କ୍ଲାଉଡି ସ୍କାଏ ରହିଛି, ତା ସହିତ ବର୍ଷା ହେଉଛି। ସବୁଠୁ ବଡ଼ ସମସ୍ୟା ରହୁଛି ଭିଜିବିଲିଟି, ଯାହାକି ଗୋଟେ ପ୍ରକାର ଦୁର୍ଘଟଣା କାରଣ ହୋଇପାରେ। ତେଣୁ ଧନଜୀବନ ରକ୍ଷା କରିବା ପାଇଁ ପାଣିପାଗ ବିଭାଗ ପକ୍ଷରୁ ଏହିଭଳି ସତର୍କ ସୂଚନା ଜାରି କରିଛି। ଆପଣ ସିଧାସଳଖ ଦୃଶ୍ୟ ଦେଖୁଥିବେ, ମୁଁ କ୍ୟାମେରା ପର୍ସନ୍ ପବିତ୍ରଙ୍କୁ କହିବି, ସେଠି ଆପଣଙ୍କୁ ରାଜଧାନୀର ଏଇ ରାସ୍ତା ଦେଖିବେ। ବର୍ତ୍ତମାନ ଆମେ ଅଛୁ ଏଜି ସ୍କୋୟାର ଅଛୁ, ଆପଣ ଦେଖିପାରୁଥିବେ ଇତିହାସରେ ଯେକୌଣସି ଗାଡ଼ି ଯାଉଛି ଆଗରେ ଲାଇଟ୍ ଲାଗିଛି ଏବଂ କିନ୍ତୁ ଏହାର ଗୋଟିଏ ଚିତ୍ର ସ୍ପଷ୍ଟ ହେଉଛି ଯେ ବର୍ତ୍ତମାନ ଭିଜିବିଲିଟି ଟିକେ କମ୍ ରହିଛି। ଅନ୍ୟପକ୍ଷରେ ଟ୍ରାଫିକ୍ ସମସ୍ୟା ମଧ୍ୟ ଆସିପାରେ। ଆଉ ସବୁଠୁ ବଡ଼ କଥା ରହୁଛି ଇତିହାସରେ ଆପଣ ଜାଣିଛନ୍ତି ରାସ୍ତାରେ ଆମେ ପୂର୍ବରୁ ମଧ୍ୟ ଦେଖିଛେ ବିଭିନ୍ନ ସ୍ଥାନରେ ମେନ୍ ହୋଲ୍ ରହିଥାଏ, ଯାହାକି ସବୁଠୁ ଗୋଟେ ବିପଦ, ଅର୍ଥାତ୍ ଯେହେତୁ ପାଣି ଜମିବ ତେଣୁ ତା ଭିତରେ କାଳେ ଯଦି ଭୁଲ ବଶତଃ ଗୋଡ଼ ପଡ଼ିଯାଏ ତେବେ ଜୀବନ ଯିବାର ମଧ୍ୟ ନଜର ରହିଛି। ଏହାକୁ ରଖି ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ଏତେ ଥିଲା ଟ୍ୱିନ୍ ସିଟିର ଖବର ଥିଲା। ବର୍ତ୍ତମାନ ଆମେ ଓଭରଲି ଆଲୋଚନା କରିବା, ଯାହା ପାଖରେ ସୂଚନା ଅଛି ଆଉ କିଛି ସମ୍ପର୍କରେ ୱେର୍ମା ଲୋ ପ୍ରେସର ଅପାତ ଏବଂ 24 ଘଣ୍ଟା ଭିତରେ ଅର୍ଥାତ୍ ଆସନ୍ତା 24 ଘଣ୍ଟାରେ ଡିପ୍ ଡିପ୍ରେସନରେ ପରିଣତ ଏବଂ ପରେ ନର୍ଥ ଇଷ୍ଟ ୱେର୍ ଗତି କରିବ, ଅର୍ଥାତ୍ ୱେଷ୍ଟ ବେଙ୍ଗଲ ଏବଂ ବାଂଲାଦେଶ ଆଡ଼କୁ ମୁହାଁଇବ। କିନ୍ତୁ ସେପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ରହିବ, ଖାସ କରି କୋଷ୍ଟାଲ ବେଲ୍ କଥା କୁହାଯାଉ କିନ୍ତୁ ସାଉଥ୍ ବେଲ୍ କଥା, ଅର୍ଥାତ୍ ରାଜ୍ୟର ପାଖାପାଖି ଅର୍ଦ୍ଧାର୍ଥିକ ଜିଲ୍ଲାରେ ପ୍ରବଳ ବର୍ଷା ହେବ ନେଇ ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର, ଯାହାଫଳରେ କି ଆମେ ଗୋଟେ ଇତିହାସରେ କହିପାରିବା ଯେହେତୁ ବର୍ତ୍ତମାନ ଗୋଟେ ପାର୍ବଣର ମାହୋଲ, ଅର୍ଥାତ୍ ଦଶହରା ମଧ୍ୟ ଗୋଟେ ପ୍ରକାର ଫିକା ପଡ଼ିବ ଏବଂ ଯେହେତୁ ପବନ ଗତି ରହିପାରେ କୋଷ୍ଟାଲ ବେଲ୍ଟରେ, ଏଥିପାଇଁ ସତର୍କ ସୂଚନା ଜାରି କରିଛି। ଖାସ କରି ଯେପରି ମାଟି ଘର କଥା କୁହାଯାଉ କିମ୍ବା କଚା ରାସ୍ତା କଥା କୁହାଯାଉ କିମ୍ବା ବିଦ୍ୟୁତ ଖୁଣ୍ଟ କଥା କୁହାଯାଉ, ତେବେ ୟାକୁ ନେଇ ମଧ୍ୟ ଆଶଙ୍କା ଦେଖାଯାଇଛି। ତେଣୁ ଲୋକଙ୍କୁ ସତର୍କ କରାଯାଇଛି, ଯେହେତୁ ବର୍ତ୍ତମାନ ସିଷ୍ଟମ ଫର୍ମେସନ ହୋଇସାରିଛି ଏବଂ ଡିପ୍ ଡିପ୍ରେସନ ଆଡ଼କୁ ଗତି କରୁଛି, ତେଣୁ ସମୁଦ୍ର ଅଶାନ୍ତ ରହୁଛି। ଏହାକୁ ନଜର ରଖି 24 ତାରିଖ ପର୍ଯ୍ୟନ୍ତ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ବାରଣ କରାଯାଇଛି ଇତିଶ୍ରୀ। ନିଶ୍ଚିତ ଭାବରେ, ଏବଂ ଗମ୍ୟ ଆପଣ ଯେମିତି କହୁଛନ୍ତି ଯେ ପ୍ରକୃତରେ ଇଏ ପାର୍ବଣର ଋତୁ ଅଲରେଡ଼ି କରୋନା ପାଇଁ ଯେତିକି ଧୋଇଯାଇଥିଲା, ଏବେ ପାଗ ଯେଉଁ ଭଳିଆ ରହିଛି ଇଏ ଅଧିକ ନିଶ୍ଚିତ ଭାବରେ ଲୋକମାନଙ୍କୁ ଆହୁରି ଅଧିକ ଘରେ ରହିବାକୁ ବାଧ୍ୟ କରିବ।
କିନ୍ତୁ ଗୋଟିଏ କଥା ଆପଣ ଯେମିତି କହୁଛନ୍ତି ଯେ ଉପକୂଳବର୍ତ୍ତୀ ହଉ ଦକ୍ଷିଣାଞ୍ଚଳର ହଉ ବିଭିନ୍ନ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି ଏବଂ ଆଲର୍ଟ ଜାରି କରିଦେଇଛି ଲଗାତାର ଧରିକି ବର୍ଷା ହେବ ଏବଂ ଯେତିକି ସେଣ୍ଟିମିଟର ବର୍ଷାର ଅନୁମାନ କରାଯାଉଛି ଅନେକ ଅଞ୍ଚଳରେ ହୁଏତ ପାଣି ଜମିପାରେ ପ୍ରାକ୍ ପ୍ରସ୍ତୁତି କରିବାକୁ ମଧ୍ୟ କୁହାଯାଇଛି ଏ ନେଇକି କି ପ୍ରକାର ପ୍ରସ୍ତୁତି କରିବାକୁ କୁହାଯାଇଛି କି ପ୍ରକାର ସବୁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦିଆଯାଇଛି ସେ ସମ୍ପର୍କରେ କିଛି ସୂଚନା ଆମେ ନିଶ୍ଚିତ ଭାବରେ ଇତିଶ୍ରୀ ଆପଣ ଜାଣିଛନ୍ତି ଯେତେବେଳେ ଅନୁମାନ କରାଗଲା ଯେ ପୁଣି ଏକ ଲଘୁଚାପ ଆସୁଛି ଏବଂ ଏହାର ଫର୍ଦର ମୁମେଣ୍ଟ ଅର୍ଥାତ୍ ଆଗକୁ ଏହା ଡିପ୍ ଡିପ୍ରେସନ୍କୁ ଯାଇପାରେ ଯେତେବେଳେ ଏଭଳି ପୂର୍ବ ଅନୁମାନ କରିଥିଲା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର କିମ୍ବା ରାଜ୍ୟ ସରକାର ଆମେ ଜାଣିଛେ ଇତିଶ୍ରୀ ଯେକୌଣସି ପ୍ରାକୃତିକ ବିପର୍ଯ୍ୟୟ ଆସୁ ତାକୁ କିଭଳି ଭାବରେ ସାମ୍ନା କରାଯାଇପାରିବ ରାଜ୍ୟ ସରକାର ସେଥିପାଇଁ ଦୃଢ଼ ପଦକ୍ଷେପ ନିଅନ୍ତି ଅର୍ଥାତ୍ ରାଜ୍ୟ ସରକାରଙ୍କ ଗୋଟେ ସାଧାରଣ ବାର୍ତ୍ତା ବା ଗୋଟେ ପ୍ରଚେଷ୍ଟା ରହିଥାଏ ଜିରୋ କାଜୁଆଲିଟି ସେତେବେଳେ କିଭଳି ରହିବ ତେଣୁ ଏହାକୁ ନଜର ରଖି ସାଧାରଣତଃ ଯେଭଳି ଇଫେକ୍ଟ କୁହାଯାଉ ଏହାର ଇଫେକ୍ଟ ଯଦିଓ ଦକ୍ଷିଣ ଓଡ଼ିଶାର ଅଧିକ ରହିବ ତେଣୁ ସମ୍ପୃକ୍ତ ଅଞ୍ଚଳର ସ୍ଥାନୀୟ ପ୍ରଶାସନ କଥା କୁହାଯାଉ ଜିଲ୍ଲାପାଳଙ୍କୁ ତୁରନ୍ତ ନିର୍ଦ୍ଦେଶ ଦେଇଥିଲେ ଲୋକଙ୍କୁ କିଭଳି ସ୍ଥାନାନ୍ତରିତ କରାଯିବ ଏବଂ କିଛି କିଛି ଜାଗାରେ ମଧ୍ୟ ଲୋକଙ୍କୁ ସ୍ଥାନାନ୍ତରିତ କରାଯାଏ କାରଣ ଭୂସ୍ଖଳନ କିମ୍ବା ବନ୍ୟାଚଳ ବା ରାସ୍ତାରେ କଟକ ଏଭଳି ସିଚୁଏସନ୍ ଆସିପାରେ ତେଣୁ ପ୍ରଶାସନ ପକ୍ଷରୁ ତୁରନ୍ତ ଲୋକଙ୍କୁ ସ୍ଥାନାନ୍ତରିତ କରିବା ପାଇଁ ମଧ୍ୟ ଏସ୍ଏସ୍ସି ନିର୍ଦ୍ଦେଶ ଦେଇଛନ୍ତି ଇତିଶ୍ରୀ ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଅମୀୟ ରଞ୍ଜନ ସିଂ ମୋ ସହଯୋଗୀ ଅଧିକ ସୂଚନା ଯେଉଁଭଳି ଭାବରେ ଦେଇଥିଲେ ଯେ ବିଭିନ୍ନ ଜିଲ୍ଲା ପ୍ରଶାସନକୁ ଦିଆଯାଇଛି ଆଲର୍ଟ ମୋଡ଼ରେ ରହିବାକୁ କାରଣ ଯେଉଁଭଳିଆ ପ୍ରାକ୍ ପ୍ରସ୍ତୁତି କରିବାକୁ ପଡ଼େ ଏବଂ ଲଗାତାର ଧରିକି ପୂର୍ବରୁ ମଧ୍ୟ ଯେଉଁଭଳି ବର୍ଷା ହେଉଥିଲା ଏବଂ ଏବେ ମଧ୍ୟ ଯେଉଁଭଳି ଭାବରେ ବର୍ଷା କଥା କୁହାଯାଇଛି ଅଧିକରୁ ଅଧିକ ହୋଇପାରେ ତା'ର ପ୍ରଭାବ ନିଶ୍ଚିତ ଜନଜୀବନକୁ ବ୍ୟାହତ କରିପାରେ।